ନାଇଁ କଥା କହିଲେ ପାଟିରୁ ଲୋଭ ହଉଛି ନା ହଁ ଶୁଖୁଆ କଥା ନା ମସ୍ତ ନା ପୁରା ସୁପର ସ୍ପେଶାଲ ଆଇଟମକୁ ମାନେ ଆମ ପାଇଁ ସ୍ପେଶାଲ ଆଇଟମକୁ ସ୍ପେଶାଲ ପନିସମେଣ୍ଟ ଆଜି ଦିଆହବ ପନିସମେଣ୍ଟ କ'ଣ କହିଲୁ ମନେ ଭାବୁଛି ଏଇ ଯୋଉ ଛେନା ମୁଡକି ଦିଟା ଆଣିଦେବ ସବୁବେଳେ ଛେନା ମୁଡକି କଥା କହୁଛି ଛେନା ମୁଡକି କ'ଣ ପନିସମେଣ୍ଟରେ ଖୁସିରେ ଦିଅନ୍ତି ହାରିକି ଆଉ